ପଇସା ପଇସା ଆଣିଯିବ କେତେ ପାଞ୍ଚଶହ ନାଇଁ ଆଉଛନ୍ ପରା ନାଇଁ ବୋଲେ କେତେ ସହ ବାରଶହ କ'ଣ କର ଟେଷ୍ଟିଂ ତମେ ନାଇଁ ଦିଅ ତ 800 ଟଙ୍କା ଦେଇକି ଆପଣ ଆପ୍ଲାଏ ବି କରିଥିଲେ ଗାଡି ବି ନାଇଁ ଚଲ ଗାଡ଼ି ଚଲା ପାଇଁ ନାଇଁ ପଡ଼େ ଆପଣଙ୍କୁ କିଏ ଟେଷ୍ଟିଂ ଦେଇଯିବା କେନ୍ତା କ'ଣ 500 600 700 ବାହାରିବ ଟେଷ୍ଟିଂ ବି ନେଇଯାନ୍ତୁ ସାର୍ ସାର୍ଙ୍କୁ ସାର୍ଙ୍କୁ ଆସୁ ବୋଲେ ଭିଡ଼ କରିବେ ହେଲା କାଁ କରିଥିଲା ଘଣ୍ଟେ ଟେଷ୍ଟିଂ ହେଉଛି ବୋଲି ମୁଁ ବି ନାଇଁ ଜାଣି ଆର୍ କା 2 ଘଣ୍ଟା 3 ଘଣ୍ଟା ହେବା କେ କାଁ ଲାଗି ହାର୍ ଗୋଟେ ସ୍ଲଟ୍ ବାହାର କରି ଆସ କାଁ ଲାଗି ଫେର୍ ଆସିବି ଦିନ ଟେଷ୍ଟିଂ ନାହିଁ ରିଟେଷ୍ଟମେଣ୍ଟ 300 ମାତ୍ର ଆବସେନ୍ କରିବା ପରେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଟିକେ କରି ପଲା ହଜାରେ କରୁ ନାଇଁ କେତେ କହିଥିଲା 1200 କହୁଛନ୍ତି ହଜାରେ କରୁ ସେମାନେ କାହିଁକି କେବେ ମେସେଜ୍ ଯିବା ଆଜିର ମେସେଜ୍ ଯିବ ସନ୍ଧ୍ୟା ତ 800 ଟଙ୍କା କରମୁ ବୋଇଲି ଯେ ନାଇଁ ବୋଇଲି ଆର କିଛି ରହିବାର ନାଇଁ ପଡ଼ିବ ନମ୍ବର ତ ନାଇଁ କହିବି ସାଇନ୍ କଲି କେତେରେ ନାଇଁ ଖାଲି ସାଇନ୍ରେ କଲି ଆର ପେଜ୍ 28 ନମ୍ବର ନାଇଁ ଦେଖନ୍ତୁ ଆମେ ମେଡ଼ିକାଲ ଦଲାଲ ହିସାବରେ ଗତଥର କେସ୍ କରିକି ବାନ୍ଧି ପଠାଇଥିଲୁ କିନ୍ତୁ ଆର୍ଟିଓ ଦଲାଲ ହିସାବରେ ଆମେ ବି ଆମେ ସଚେତନ ହେବାରୁ ସେମାନେ ବି ଦୂରେଇକି ରହିଥିଲେ ଯଦି ଆପଣ ଖବର ପାଇଛୁ ଯଦି ଏମିତି ହେଉଛି ମୁଁ ସେଟାକୁ ଇନକ୍ୱାରି କରିବି ଯିଏ ଥିବ ତାକୁ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଗ୍ରହଣ କରାଯିବ ନାଇଁ ଦେଖନ୍ତୁ ଏଇଟା ନଜରକୁ ଆପଣ ଆଣିଲେ ମୁଁ ତାକୁ ନିଶ୍ଚିତ ଭାବରେ ମାନେ ତଦନ୍ତ କରିବି ଇନକ୍ୱାରି କରିବି ଯଦି ସେମିତି ଥିବ ସେମାନେ ଗିରଫ ହେବେ ନାଇଁ ସେସବୁ ତଦନ୍ତ ପରିସରଭୁକ୍ତ ହେବ କିଛି ଅଫିସର ଥାଇପାରନ୍ତି ମନା କରିହେବନି